ଦେଖନ୍ତୁ ସାଙ୍ଗ ମାନେ ଏଇ ସାଇଡ୍ ରେ ଟିକେ ଦେଖନ୍ତୁ ଆଉ ଡିପ୍ସିକ ତାକୁ ଦେଖ ସେମ୍ ରହିଛି ଖାଲ ମାଛ ନମସ୍କାର ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ତ ଆଉ ଡେରି କରିବାନି ଚାଲନ୍ତୁ ଆଜିର ସୁନ୍ଦର ଭିଡିଓଟି ଷ୍ଟାର୍ଟ କରିବା ତ ଗାଡି କଣ ପାରୁ ଯାଇଛି ଗାଡି କଣ ପାରୁ ଯାଇଛି ତେଲ ପକେଇବାକୁ ଗାଡିଟା କଡା ହଉନଥିଲା ହେଲା ପାଠ ପଢିଲା ଗାଡି କଡା ହବ ମୁଁ କହୁଛି ତୋର ହଁ ଗାଡି କଡା ହଉନି ପାଠ ପଢିବ ତାପରେ ଖେଳିବାକୁ କାଢୁଛି ନା କଣ ମାମା କାଲି ପାଠ ପଢିଲା କାଲି ଖେଳେଇଲି ଆଜି ସବୁଦିନ ପାଠ ପଢୁଛି ଏଥର ଖେଳା ହଉଛି ସବୁ ଜିନିଷ ଗୋଟେ ଗୋଟେ ଶିଖୁଛି ମତେ ଖୁସି ଲାଗୁଛି ତୁ ହେଲେ କାଢି ପାରୁନୁ ଝିକିଲେ ବାହାରିବ ସେଟା ଲକ୍ଟା ସେଟା କାଲି ଆଉ କଣ ଖାଇବୁ ତୁ ଜଳିଆ ଖାଇବୁ ନା ଲଲିପପ୍ ଖାଇବୁ ଲଲିପପ୍ ଚିକେନ୍ ଲଲିପପ୍ ଖାଇବ ମୋ ଝିଅ ତାକୁ ଦେହ ଭଲ ନାହିଁ କିନ୍ତୁ ସେ ଚିକେନ୍ ଲଲିପପ୍ ଖାଇବ ତ ସାଙ୍ଗମାନେ ଦେଖନ୍ତୁ ଡିପ୍ସିକୁ ଦେହ ଖରାପ ହବା ତ ସେ ମାନେ ଝାଡ଼ା କରି କରି ତାର ଅବସ୍ଥା ଖରାପ ତାକୁ ପ୍ରବଳ ଭୋକ ଲାଗୁଛି ଆଉ ଡାଡି ମମି ମ୍ୟାଗି ଦିଅ ବୋଲି ଲାଗିଛି ସେତେବେଳଠୁ ମ୍ୟାଗିଟା ସିଝିଲେ ତ ଦେବ ହେ ତାକୁ ଦେହ ଖରାପ ହବ ଝାଡ଼ା ଫାଡ଼ା ହବ ସେଥିପାଇଁ ବୋଲିକି ସେ ଜଗିଛି ରୋଷେଇ ଘରକୁ ଆସିକି ବାହାରି ବେଶୀ ଭୋକ ଲାଗୁଛି ଧନ ଦୁଇ ଦିନ ହେଲା ଖାଇଲି ବୋଲୁଛୁ କାଲି ପରା ଖାଇଥିଲୁ ସେ ଗରମଟା ପାଟିରେ ପୁରୀ ଇଆଡ଼େ ପଳାଇ ଆସ ଫାଇନାଲି ଆମର ମ୍ୟାଗିଟା ହେଇଗଲା ହେ ଭଗବାନ ଯାଅ ଦୁଇ ତିନି ଦିନକୁ ଆମ ଘରେ ପଡ଼େ ଖୁସି ଲାଗୁଛି ଟିକେ ଦେଖିବାକୁ ମୋ ପିଲାକୁ ବୁଝିଲା ମେଡିସିନଟା ଦେଲା ପରେ ଖାଇବ ହେଲା ହଉ ଯା ତୁ ପାଟି କରୁଛୁ ଘରେ ଟେନସନ୍ ନାହିଁ ହଉ ତୁ କାହାର ପର ଘର ଝିଅ କି ତୁ ହଁ ମାରିଦେବି ତୋର କିନ୍ତୁ ତୋର ମା ହଁ ଖାଇବୁ ଫ୍ୟାନ୍ଟା ଲଗେଇ ଦେଉଛୁ ହେଲା ଫ୍ୟାନ୍ଟା ଲଗେଇ ଦେଲି ଥଣ୍ଡା ହେଲେ ଖାଇବ ବତକ ଭଳି ଦେଖ ସେ ଆହୁରି ଆଇଲା ସାନ ଭାଇ ମଝିକି ପଶିଲା ତାକୁ ବିରକ୍ତିଆ କରିବୁନି ମାମା ତାର ଦେହ ପୁରା ସୁସ୍ଥ ହେଲା ପର୍ଯ୍ୟନ୍ତ କିଛି କରିବୁନି ହେଲା କଣ ଏତେ ଖୁସି ଚକୋଲେଟ୍ ଦିଟା ଆଣିଦେଇଛି ଯେ କେତେ ଖୁସି ଦେଖ ଆର ଭାଇଆଣୀର ଭାଇଆଣୀ କଣ କର ତାକୁ ଚୁଟି ପକେଇଦବୁ କି ଆମ ଗେଲ କର ଦେଖେ ସିଏ ସିଏ ଫାଷ୍ଟରେ ଆସିଲା ତାକୁ ଗେଲ ଟିକେ କରିଦେଲି ତୁ ମୁଁ ଶୁଖିକି ରହିଲେ ହବ କିଲୋ ସକାଳୁ ସକାଳୁ ଧନ କେମିତିକା ପିଲା ଯାକ ତମକୁ ଦୁଇ ଭଉଣୀ ଯାକ ଯଦି ସେମିତି ହବ ବୋଲେ ପାତର ଅନ୍ତର ଦେଖି ତମର ତମେ ଆଗ ହଉଛ ମୁଁ ଆଉ କଣ କରିବି କହିପ୍ସିମା କଣ ଭଲ ଲାଗିଲା ମା ହଁ ପୁରା ଚାଙ୍ଗା ନା ଚାଙ୍ଗା ଗାଧେଇଲୁ କି ଦିଦିକୁ ଗୋଟେ ଦିଅ ଦିଦିକୁ ଦିଅ ଇମା ଗୋଟେ ଦଉଛି ତାକୁ ଗୋଟେ ପକେଟ ଦଉନୁ କେତେ ଚାଲିଲା କି ଦେବି ମୁଁ ଦେବି ଆଧନ କଣ ହେଲା ଗେଲ କରିବି ଆସ ମୁଁ ଆସ ପୁରା ଚୁମା ଚୁମା ଆରେ ଭାଇ ଆଣି ତୁ ବୁଝୁନୁ ବଡ଼ ପିଲା ହେଲେ ବୁଝିବୁନି କେତିକି ଦେଖ କିନ୍ତୁ କହୁଛି ତାକୁ ମେଡିକାଲ ଛାଡ଼ିଦେବି ନା ହଁ ଚାଲ ଝିଅ ମେଡିକାଲ ଝିଅ ଚାଲେ ପାପ ନାଇଁ ମୁଁ ଦେଖିଲି ତ ନିରୀହ ଲାଗୁନି ଲୋ ଚକୋଲେଟ୍ ଖାଇଲେ କିସ ହେଲା
ସେମିତି ହେଇ ମୋର କାଲି କି ସେ ଚକୋଲେଟ୍ ଖାଇଦବ ତାପରେ ଏଇଟା ଖାଇଦବ ତୁ ତାର ଚକୋଲେଟ୍ ଖାଉଛୁ ଶୁଣେ ଶୁଣେ ତୁ ତାର କେବେ ହେଲେ ଚକୋଲେଟ୍ ଖାଇଛୁ ସିଏ ଆଜି ଯାଏ ତୋର କେବେ ବି ଚକୋଲେଟ୍ ତତେ ସେ ସବୁବେଳେ ଦଉଛି ଦେଦାଂଶ ନାଇଁ ତତେ ବେଶୀ ଭଲ ପାଉଛି ରାତିରେ ପୁରା ମୋର ପୁରା ଉପରେ ଶୋଇବ ନହେଲେ ମମିର ଉପରେ ଶୋଇବ ତୋର ଉପରେ ଆସି ଶୋଉଛି ପୁରା ଦେଖିଲ ନା ନାଇଁ ରାତିରେ ଶତି ହଁ ତୋ ଉପରେ ଆସିକି ଶୋଇଥିଲା ସେ ଜାଣିଛୁ ତ କଳା ଦୁଶିଲ ଭାଲୁ ପରି କାଇଁ ଚୁଟି ଯାକ ନାଇଁ ତ ମୁହଁ ଯାକ ଦେହ ଯାକ ବିରିୟାନୀ ଖାଇବୁ ଖାଇବାର ଅଛି ଖାଇଲେ ମୁଁ ମ୍ୟାଗି ବନେଇଛନ୍ତି ମ୍ୟାଗି ଖାଇବ ନା ବିରିୟାନୀ ମାନେ ଡିପ୍ସି ବଢିଆ ଚୁଟି ଗୋଟେ ପକେଇଛି ଆପଣମାନଙ୍କୁ ସାଇଡ୍ରେ ଗୋଟେ ଫଟୋ ଦେଖୁଛି ଆପଣମାନେ ମୋତେ ଦେଖିବେ ଡିପ୍ସି ତାର ଭଳିଆ ଦୃଶ୍ୟ ନା କାହାର ଭଳିଆ ଦୃଶ୍ୟ ମୋତେ କମେଣ୍ଟ ଦ୍ୱାରା ଜଣେଇବେ ଦେଖେଇଲି ଆଉ ଗୋଟେ ସାଇଡ୍ରେ ଫଟୋ ଦେଖନ୍ତୁ ମିଶା ଦେଇ ଟିକେ ସାଇଡ୍ ହବ ଦେଖନ୍ତୁ ସାଙ୍ଗମାନେ ଏଇ ସାଇଡ୍ରେ ଟିକେ ଦେଖନ୍ତୁ ଆଉ ଡିପ୍ସିକି ତାକୁ ଦେଖ ସେମ୍ ରହିଛି ତାକୁ ସାଇଡ୍ରେ ଫଟୋଟା ସେମ୍ ଡିପ୍ସିର ଭଳିଆ ରହିଛି ଚୁଟିଟା ସେମ୍ ଦିଶିଲ ଦେଖନ୍ତୁ ଫାଇନାଲି ମ୍ୟାଡାମ ତାଙ୍କ ପାଇଁ ଜଳଖିଆ କରିଦେଲେ କଣ ଭାଇ କରୁଛ ମ୍ୟାଗି ଟିକେ ଟିକେ କରିଦେ ଆରେ ମୋ ପାଇଁ ଆଣିଛି ମୁଁ ସେ ବିରିୟାନୀ ଫିରିୟାନୀ ସକାଳୁ ସକାଳୁ ଖାଇପାରିବିନି ଏ ତଳେ ପକେଇଦେବାନି ଭାତ ଖାଇନାହାନ୍ତି କିଛି ନାହିଁ କୌଣସି ଜିନିଷ ପେଟରେ ପଡିନି ଚକୋଲେଟ୍ ପଡିଗଲା ଦେହ ଖରାପ ହବନି ଖାଇଦିଅ ଧନ ହେଲା ତୁ ଆମ ଡିପ୍ସି ବଡ ମଜା ଦୁଶୁଛି ଖାଇବାକୁ ଇଚ୍ଛା ବୋଲେ ଖାଇବ ଯୋଉଟା ହେଲେ ଖାଇବା ନାଇଁ ମିଷ୍ଟି ମା ଆଉ ପାର୍ଟି କଲେ ତାର ହବ କି ତାର ଗରମ ଥିବ ଧନ ଲୁହାର ତିଆରି ହେଇଛି କି ହେଲେ ଗୋଟେ କାତି ଗୋଟେ ତିଆରି କରୁନୁ ହେଲେ ନାଇଁ ସେ ଇଏ ପାଖକୁ ଯିବୁ କଣ ବା କାହା ପାଖ କୋଉଠି ସାଥି କାତି ତିଆରି କରୁଛନ୍ତି କାତି ତିଆରି କରିବା ଲୋକ ପାଖକୁ ଯିବୁ କାତି ତିଆରି କରିଦେବୁ ହାତରେ ନିଆଁରେ ଏମିତି ରଖିବୁ ଲୁହା ପରା ତୋର ହାତ ଲୁହାଟା ଏକା ସେ ପାଇଁ ଛାତରୁ ପଡ଼ିଲୁ କିଛି ହେଲା ନାହିଁ କି ମାରିଦେବି ଧରିକି ଯେ ଷ୍ଟ୍ରଙ୍ଗ ଗାର୍ଲ ଷ୍ଟ୍ରଙ୍ଗ ଗାର୍ଲ ହଁ ତୁ ଖାଇଦେ ଦେଖନ୍ତୁ ଦୁଇ ଭଉଣୀ ମିଶିକି ବସିକି ଖାଉଛନ୍ତି ସାନର ସରିଗଲେ ବଡ଼ ନେଇକି ଦେଉଛି ଏଇଟା ହେଲା ଭଲ ପାଇବା ଝିଅ ବୁଝିଲି ତ ଏଇଟା ଭଲ ପାଇବା ଆଉ ଚକୋଲେଟ୍ ଦେଲେ ଖାଇଦେବ ଇଏ କହିଲେ କି ମୋ ସାନ ସାନକୁ ବେଶୀ ଭୋକ ହେଉଛି ଚାରି ତିନି ଚାରି ଦିନ ହେଲା ଖାଲି ଝାଡ଼ା ଗାଉଛି ଆଉ କିଛି କରୁଛି ହଁ ତାକୁ ଇଏ ଦେଲ ଭୂମିକା ଆଣି ଦେଲ ସତି ଭୂମିକା ଆଣିବ ହଁ ଡେଲି ଦେବାର ନାହିଁ କି ହଁ ମା ଡିପ୍ସି ମା ଭଲ ଲାଗୁଛି ରାଇଟ୍ ହ୍ୟାଣ୍ଡରେ ଖାଇବାକୁ ଚେଷ୍ଟା କର ହେଲା ମେଚେ ମେଚେ ଖାଉଛୁ ମାନେ ମ୍ୟାଡାମ ଧରିକି ପଳେଇ ଆସିଲେ ଚିକେନ ବିରିୟାନୀ ହଉ ଚାଲ ଆକ୍ଚୁଆଲି ପିଲା ଯାକ ଆଜି ଦିଆ ହେବନି ସେଟା କାଲିଟା ତ ସେଥିପାଇଁ ଦିଆ ହେଉନି ସେଥିପାଇଁ ସେ ଖାଇଦିଅ ବା ଆହୁରି ଡିପ୍ସିକୁ ଦେଲା ମାନେ ମିଷ୍ଟି ନ ଖାଇଲେ ନ ଖାଇବ ସିନା ତାକୁ ଦେବ କେତେ ବୁଦ୍ଧି ପିଲା ଯାକ ଯେ ତୁ ଖୁସି କି ଡିପ୍ସି ମା ଦିଦି ଦଉଛନ୍ତି ଯେ ଖୁସି କି ଦିଦି ଗେଲ କଲୁ କି ଚୁମ ଦେଇଗଲ ରେ ଆମ ସାନକୁ ସବୁ ଜଣା ସବୁ ମାନେ ଜ୍ଞାନ ଜଣା ଆଉ ଯୋଉ ଜିନିଷ କହିଥିବ ସେ ଜାଣିଦେଇଥିବ ନି ଯଦି ପାଠ ପାଠ କରିକି କହିଦେଉଛି ଆମେ ବୁଝିପାରିଲେ ହେଲା ମାରିଦେବି ଧରିକି ବେଶୀ ହଉଥିଲ ତୁ ଏଠିକି ଟାଇଛୁ ଡରଉଛୁ ସମସ୍ତଙ୍କୁ
ଦେଖନ୍ତୁ ଏବେ ମୋର ଖାଇବାଟା ଆରମ୍ଭ ହେଲା କାହିଁକି ମାନେ ମୁଁ ଗାଧୁଆ ପିଧା କିଛି କରିନଥିଲି ଆଉ ମ୍ୟାଡ଼ାମ୍ ମୋ ପାଇଁ ଏବେ ବାଡ଼ି ଦେଉଛନ୍ତି ସବୁ ତରକାରୀ ଫରକାରୀ କାଢ଼ିକି ଦେଇଯିବେ ଆଉ ଦୁଇ ଭଉଣୀ ଏଠି ଡିପ୍ସି ଆରମ୍ଭ କରିଦେଲାଣି ଖେଳ ମିଷ୍ଟି ମଧ୍ୟ ସିଆଡ଼େ ବସିଛି ଉପରେ ଏବେ ତାର ପାଠ ଷ୍ଟାର୍ଟ ହବ ମିଷ୍ଟିର ଏବେ ପାଠ ପଢିବ ମୁଁ ତ ପାଠ ପଢେଇବି ଯେ ତମେ ପାଠ ନାଇଁ କହିଲି ବୋଲେ ମୁଁ ତ ତମକୁ ଘୁଷିବାକୁ ଦେଇଥିଲି ତମକୁ ଘୁଷିକି ମତେ କହିବ ନା ଆଉ ତମେ ତାହେଲେ ମୁଁ ବସିକି ରହିବି ହଉ ହଉ ଠିକ ଅଛି ଆଜି ମୁଁ ତମ ପାଖରେ ହିଁ ରହିବି ମୋତେ ସବୁ ଜାଗା ଜିନିଷ କହିବ ଯାହା ଯାହା ପଚାରିବି ତାହା ତାହା କହିବ ହେଲା ଏବେ ମୁଁ କହିବା କଥା କ'ଣ ତମେ ଯାହା ଯାହା ଘୁଷିଛ ସବୁଯାକ ହଁ ତ ମୁଁ ଯେତିକି ବୁଝୁଛି ସବୁ ଯାକ ଲେଖିଦିଅ ମୁଁ ଯାହା ଯାହା ହୋମ୍ୱାର୍କ ଦେଇଥିଲି ସବୁ ଯାକ ଲେଖିଦିଅ ତାପରେ ନେକ୍ସଟ ପାଠ ପଢିବା ହେଲା ଖାଲ ମାଛ ଏତେ ଟିଭି ଭିତରେ ପଶିଯାଇଛି କିଲୋ ଭାଇ ତଳେ ଯାଇ କଣ୍ଡାଳି କରୁଛି ମାରିଦେଇ ଧରିକି ଯେ ମାଇଣ୍ଡ ଭାତ ଦେ ଟିଭି ଭିତରେ ପୁରା ପଶିଯାଇଛି ଭାଇ ହଁ